नमस्कार अर्गस बिग ब्रेकिंग को स्वागत करछु बिस्मी दर्शक बंधु गोटे बड़ धरणर खबर आसी पहुँची जहाँ हो मोबाइल चोरी होता पुणी मेडिकल तेज घटना घटी बालेश्वर जिला फकीरमोहन मेडिकल कॉलेज एवं हॉस्पिटल परिसर अभावनीय घटना देखा मिली मोबाइल चोरी को नहीं थाना परिसर लोकों भिड़ तेज सकाळ सकाळ देखा मिली एभली परिस्थिति मेडिकल रोगी आसी मेडिकल फांडी में भिड़ जमाई अभियोग मोबाइल चोरी जड़े नुहे कि दुईज नुहत बहु लोक पुलिस तंको मोबाइल चोरी आनी अभियोग आबे घटना संपर्कित अधिक आलोचना करने आम सहित बालेश्वर सीधा सड़क योजना प्रतिनिधि प्रकाश महांती प्रकाश पुलिस मेडिकल बहु लोक मोबाइल चोरी करुच्ची घटना शुणिले कि भाव एक प्रकार प्रश्न उठू कि घटना बुझा पड़ूनी पूरा क्लीयर कर बुझे दिंत कौन हो घटनाटा पूरा आज सकाल सकाल आम जो बालेश्वर फकीरमोहन मेडिकल कॉलेज हॉस्पिटल परिसर में फांडी पाखे बहु लोकों रुंड होता देखा पाई एवं अभियोग कि गत काली राति पखापाखी तीन टा ठार पखापाखी बहु लोकों मोबाइल चोरी हो जाए से फांडी निकट को आसी फांडी को अभियोग करने से अभियोग हो फांडी बाबू से मोबाइल ले आ मोबाइल चोरी कर कौन पाई जिते बड़े एभली एक घटना आसला आम थाना जो फांडी बाबू अच्छा प्रतिक्रिया नहीं लोक प्रतिक्रिया नहीं से कथा जदि पुलिस बाबू कहते जैक मोबाइल मेडिकल परिसर बारंबार चोरी हो तो आपण मन को सचेतन कराइवाई मोबाइल एभला कार्यक्रम मानने कार्यक्रम हाथ को नि जाइला कि लोक अभियोग जदि आप सचेतन कराइले तो आमको जनइले ना कहीं कि आम संपर्क मानक जनइले ना कहीं जदि आने मोबाइल कौ भाई भाव में स्विच अफ करके रखिले तो यह कि समय फांडी परिसर में गोटे प्रकार अभावन पिस्थित देखा मिले जो लोक मैंने अभियोग करते आम सांग जोड़ी होती आज्ञा प्रकृत घटना कौन थी जो पुलिस कहे आप मोबाइल नहीं आचेतन आपको ये घटना को आप भाया देखते देखो ये घटना को आम तो ठीक से देखुनु कहीं सी जो स्टेप नहीं स्टेपटा प्रथम तो ठीक नुह सी कहते जे आम आपन को सचेतन करने मोबाइल नहीं आसचु प्रथम कथा से मैंने पेसेंट को किसी न जन कि मोबाइल खोलिक नहीं आस कि लोकों अभोग अच्छी आम अच्छू से पाखे अच्छू कितु सी मोबाइल नहीं कि आसमें मगुचु तथा दौना से जबरदस्ती नहीं आसती एट गोटे जबरदस्ती टाइप रथगलापर आम शुणु शुणु बहुत लोगों एमती आम जितने पचारू से पचारापर कौन आम आपँ सचेतन करने मोबाइल नहीं आस रखी मुझ कह यहाँ तो आप ठीक कले ना तो जदि यहाँ ठीक कले ना आम ठीक करा मुझे कहली आपको भूल आपको किए अधिकार दे एमती मोबाइल क्या नजर आने किए तो सका उठिक किए कांदुची किए कौन मोर पेसेंट सीरीयस कटक जाता किए कह पेसेंट गला मरला यही सब अभावन घटना घटी तो आम जो पचारा बेलू सी आम सहित आर्गुमेंट करी कौन हाँ आम जहाँ करूँ भल करूँ आम कह ना ठीक करना कहे जहाँ करूँ जातु एमती जबरदस्ती टाइप कथबार्ता करते तो यहाँ गोटे बहुत निंदनीय कथा पुलिस जहाँ को आम जहाँपाई आम आम जहाँ असुविधा जनावु कि पुलिस जदि यही कम कर सुरक्षार दायित्व नब कथा सी आज सुरक्षा मांगा को गला जो कथा कहते पुलिस जदि पेसेंट मानक सचेतन कराइल तो संपर्क को मोबाइल रखापी कौ हिसाब से मोबाइल नहीं आसला और स्विच करदे फल जो पेसेंट मानक डक्टर मैंने रेफर करटक नापाई संपर्क मानक जोाजोग करसुविधा होता जो भाई पिस्थित अच्छा आप मोबाइल चोरी होती तो प्रथम थाना बाबू को जाना आसिक पहुँचली तले थाना बाबू उठिले कहले आम जहाँ हम सतटा पर आस सतटा पर्यंत आम थाना आगे बस रही फांडी आगे किंतु एपर्त मो मोबाइल समस्त समस्त मोबाइल ले गल कितु मो मोबाइल पाइन एपर्त मो मोबाइल एवं दब किए मत मो मोबाइल दब किए बर्तमान मोर दाबी से मो मोबाइल दब किए जो पुलिस आनी से पुलिस बाबू दुईज जाते दुईज पुलिस आउ किसी सिक्यूरीटी सहित जाते पार्टिकुला मुझ तो निदर थी मुझ देखनी कि जो बुढ़ी मौसी देखी से बुढ़ी मौसी कौन मीछ कहे बर्तमान पुलिस कौन कह इनक्वारी कौन इनक्वारी कर मोबाइल मोबाइल हजिले से कौनटा इनक्वारी करेंगे मत से कहतु आई आई सी आसवे ट्राकिंग करेंगे इनक्वारी करेंगे बर्तमान तो मो मोबाइल स्विच अफ अच्छी केमी ट्रैकिंग करेंगे कौन करेंगे मोर दाबी बर्तमान मोबाइल मो मोबाइल फेरातु आउ सिक्यूरीटी व्यवस्था को आहरी कड़ाकड़ी करूँ जमी लोक मर असुविधा किसी हम ना गोटे प्रकार जो पुलिस आपको कहले कि आम मोबाइल आनचु आप नहीं जातु बर्तमान पुलिस कौन कौन बर्तमान कौन मोबाइल आम नहींनु ना दे कहते आम मात्र चार्टा मोबाइल आनीलु तुम मोबाइल आनीनु मु फास्ट कहली ना मोबाइल किसी अणाई भितर अच्छे आम आनीचु मोबाइल मानले
କିନ୍ତୁ ଏବେ କହୁଛନ୍ତି ନା ଆମେ ତମ ମୋବାଇଲ ଦେଖିନୁ। ଯେଉଁଭଳି ଭାବେ ଲୋକମାନେ କହୁଛନ୍ତି ଯେ କି ପ୍ରଥମେ କହିଲେ ଯେ କି ଆମେ ମୋବାଇଲ ଆଣିଛୁ ସଚେତନ କରିବା ପାଇଁ ଆଣିଛୁ, ତା ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ମୋବାଇଲ ସେମାନେ କହୁଛନ୍ତି ତ ସେମାନେ ବର୍ତ୍ତମାନ କହୁଛନ୍ତି ଆମେ ଇନକ୍ୱାରି କରିବା ତଦନ୍ତ କରିବା, ତାପରେ ଯାଇକି ମୋବାଇଲ ଦିଆଯିବ। ଏହାରି ଭିତରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି ସେମାନେ ତାଙ୍କ ସମ୍ପର୍କକୁ ମଧ୍ୟ ଯୋଗାଯୋଗ କରିପାରୁନାହାନ୍ତି, ଯାହାକୁ ନେଇକି ଗୋଟେ ପ୍ରକାର ଅସୁବିଧା ବା ସମସ୍ୟା ଦେଖାଦେଇଛି। ଆଜ୍ଞା, କ'ଣ ଅଭିଯୋଗ ଥିଲା ଆପଣଙ୍କର? ଯେଉଁ 29 ତାରିଖ ଦିନ ଆମର ସର୍ଜିକାଲ ୱାର୍ଡର 99 ନମ୍ବର ବେଡ୍ର 29 ତାରିଖ ଦିନ ରାତିର ଚୋରି ହେଲା ମୋବାଇଲ, ଯାହାର ଦାମ ହେଉଛି 16,700। ଅସୁବିଧା କିସ ଚୋରି ହେଲା? ତାପରେ ଆମେ ଯେତେବେଳେ ଖବର ଏଠି ଆସିକି ସକାଳେ ଆମେ ଯେତେବେଳେ ଫାଣ୍ଡିରେ ଆସିକି ପହଞ୍ଚିଲୁ, କେହି ଷ୍ଟାଫ ଯେତେବେଳେ ଚୋରି ହେଉଛି ଏମାନେ ଆଉ ସକାଳେ କେହି ରହୁନାହାନ୍ତି ପଳେଇଗଲେ। ଠିକ ଘଣ୍ଟେ ପରେ ଆସିଲେ, ଯେତେବେଳେ ମୁଁ ତାଙ୍କୁ ଲିଖିତ ଆକାରର ଦେଲି, କହିଲେ ଏ ଲିଖିତ ଆକାରର ଦେଲେ ଖାଲି ସିମ୍ଟା ଦିଆଯିବ କିନ୍ତୁ ଆପଣଙ୍କର ମୋବାଇଲ ଦିଆଯିବ ନାହିଁ। ଏହା କହିକି ଆମେ ମୁଁ ଇଏ ଆମେ କହିଲେ ତେବେ ଏ ତୁମ କି ଥାନା ସେଟା ଏ ଯେଉଁ ମତିଗଞ୍ଜ ଟାଉନ ଥାନାର ଦେବା ପାଇଁ କହିଲେ ଟାଉନ ଥାନାର। ତାପରେ ସେ କହିଲେ ସେରକମ କରନ୍ତୁନି, ତୁମେ ଗୋଟେ ଲୋଭ ଦେଖେଇକି କୁହ, ଦେନେ ସେମାନେ ଯଦି ଆଣିକି ଦେଇଯିବ। କିନ୍ତୁ ସେ ପୁଲିସ ବାଲା, ମୁଁ ସେତେବେଳେ ଉଠୁ ଜାଣି ରଖିଥିଲି ସେଇ ପୁଲିସ ବାଲା ହିଁ ସେ ଚୋର, ସେଇ ରାତିର ଯାଇକି ଉଠେଇକି ନେଇ ଆସୁଛି ସମସ୍ତଙ୍କର। ଏଇ ଫାଣ୍ଡିର ଯେତିକି ପୁଲିସ ଷ୍ଟାଫ ଅଛନ୍ତି ସବୁ ଚୋର, ଏମାନେ ସମସ୍ତେ ରାତିରେ ସାଙ୍ଘାତିକ ଅଭିଯୋଗ କରୁଛନ୍ତି। ଆପଣ ସକାଳେ ଯେଉଁ କହୁଛନ୍ତି ଯେ ଆମେ ଥିଲୁ, ଯେତେକ ମୋବାଇଲ ଆମର ନେଇ ଆସିଥିଲେ, ତା ପରବର୍ତ୍ତୀ ସମୟରେ ମୋବାଇଲ ଆମର ମିଳୁନାହିଁ ବା ସେମାନେ ଦେଉନାହାନ୍ତି, ଯେତେବେଳେ ତାଙ୍କୁ କହିଲେ ତ ଆମେ ଲୋକଙ୍କୁ ସଚେତନ କରିବା ପାଇଁ କହୁଛନ୍ତି। ଯେ କେଉଁଭଳିଆ ସଚେତନତା କଥା କହୁଛନ୍ତି ଯେଉଁ ପୋଲିସ ସବୁ, ମୋବାଇଲ ଆଣିବା ଏବଂ ପେସେଣ୍ଟ ମାନେ ହଇରାଣ ହରକତ ହେବା, ତାଙ୍କ ଲୋକମାନେ ସମ୍ପର୍କୀୟକୁ ଯୋଗାଯୋଗ ନ କରିପାରିବା, ଏ ଘଟଣାକୁ ମୁଁ କେମିତି ଦେଖୁଛନ୍ତି? ଏ ତ ମୁଁ ପ୍ରଥମ କରି କହିବି, ଏ ତ ଘୋର ମୁଁ ନିନ୍ଦା କରିବି। ଏ ଯେଉଁ ପୋଲିସ ଆଉ ସିକ୍ୟୁରିଟି ମିଶିକି ଏମାନେ ଯେଉଁ ରାତି ଅଧିଆ ଯାଇକି ଲୋକମାନଙ୍କର ମୋବାଇଲ ଫୋନ ସବୁ ନେଇ ଆସୁଛନ୍ତି ବିନା ନ ଜଣେ ଜଣେ ଲୋକ ଯଦି ପଚାରିବା ଲୋକ କହୁଛନ୍ତି ଆମ ସଚେତନ ପାଇଁ, କେମିତି କେ ସଚେତନ କେ କୌଣସି ପେସେଣ୍ଟ କାହାର ଏମର୍ଜେନ୍ସି କେସ୍ ଥିବ କି କୌଣସି କଟକ ରେଫର ହେବ କି ଭୁବନେଶ୍ୱର ରେଫର ହେବ, କହୁଛି ଆଜିକାଲି ଯୁଗରେ ମୋବାଇଲ ହେଲାଣି ପ୍ରଥମ ଜିନିଷ, ଯାହାକି ମୋବାଇଲ ଦ୍ୱାରା ସବୁକିଛି ଆପଣଙ୍କ ପାଖରେ କେସ୍ ନାହିଁ, ଆପଣ ଫୋନ ଦ୍ୱାରା କେସ୍ ପଠାଇ ପାରୁଛନ୍ତି, ଆପଣ କୌଣସି ସମ୍ପର୍କ ସହିତ କଣ୍ଟାକ୍ଟ କରିପାରୁଛନ୍ତି, ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହ କଣ୍ଟାକ୍ଟ କରିପାରୁଛନ୍ତି। ସ ଆପଣ ଯାଇକି ସାଙ୍ଗେ ସାଙ୍ଗେ ଯଦି ସିକ୍ୟୁରିଟି ଆଉ ପୋଲିସ ବାଲା ହାତ ମିଶା ହେଇକି ଯାଇକି ଆପଣ ଯଦି ରାତି ଅଧିକ ମୋବାଇଲ ନେଇ ଆସିବେ, ତାହେଲେ ଏଠି ସାଧାରଣ ଜନତା ଏଠି କ'ଣ କରିବେ? ଏଠି ସାଧାରଣ ଜନତା ଏଠି ଅସୁବିଧା ଗୋଟେ, ଏଠି ଯଦି ଆସିଛନ୍ତି ସାର, ଯଦି ଆମର ଆସିଛନ୍ତି ଏଠି ଲୋକ ଆସିଛନ୍ତି ବହୁତ ଆଶାବାଦୀ ହେଇକି ଆସିଛନ୍ତି, ଏଠି ରାତିରେ ପୋଲିସ ଅଛି, ପୋଲିସ ରହିଲେ ମାନେ ଆମ ସୁବିଧା ଆମର, ଯଦି ପୋଲିସ ଯଦି ଏମିତି ଯଦି ଆପଣ ଆମର ମୋବାଇଲ ଚୋରି କରିନେବ କି କୌଣସି ସୁବିଧା ଅସୁବିଧା ହେଲେ ଯଦି ଆସିବ ମୁଁ କହିଲେ ଯଦି ସେ ଆକ୍ସନ ନ ନେବ, ସେମିତିଆ ରହି କିଛି ଲାଭ ନାହିଁ। କିନ୍ତୁ ଯଦି ଏଇ ପୋଲିସ ଆଉ ଇଏ ସିକ୍ୟୁରିଟି ଗାର୍ଡ ସରକାରୀ କର୍ତ୍ତୃପକ୍ଷକୁ ଏଇ ଆପଣଙ୍କ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଜଣାଉଛି, ଆପଣ ଏଇ ପୋଲିସ ଆଉ ସିକ୍ୟୁରିଟି ଗାର୍ଡକୁ ଆପଣ ବ୍ୟବସ୍ଥାଟି ସୁଧାରନ୍ତୁ, କାହିଁକିନା ଏଠି ବହୁତ ଅସୁବିଧା ଅତ୍ୟାଚାରରେ ଲୋକମାନେ ବିତୁଛି, ଦିନ ବିତୁଛି। ଦେଖନ୍ତୁ, ବିସ୍ମି ସଙ୍ଗୀନ ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି, ଯେତେବେଳେ ଲୋକମାନଙ୍କର ଆସୁଛନ୍ତି ମେଡିକାଲକୁ ବିଭିନ୍ନ ସମସ୍ୟା ନେଇକି ରୋଗୀମାନଙ୍କୁ ନେଇକି, ସେତେବେଳେ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ଉଠୁଛି କି ଯଦି ସଚେତନ କରିବାର ଥିଲା ତେବେ ମୋବାଇଲ ଅଣାଗଲା ଏବଂ ସ୍ୱିଚ୍ ଅଫ୍ କରାଗଲା, ଯଦି ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ଫୋନ ନେଇଥିଲା ପୋଲିସ, ତେବେ ସେମାନଙ୍କୁ ତାଙ୍କ ଫୋନ ଫେରସ୍ତ କରାଗଲାଣି କି? ଆଉ ଯଦି କରା ନଯାଇନି ତେବେ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି? ଦେଖନ୍ତୁ, ପୋଲିସର ପ୍ରତିକ୍ରିୟା ଆମେ ଦେଇଥିଲୁ, ଯେହେତୁ ଆମେ ଯେତେବେଳେ ପଚାରିଥିଲୁ ପୋଲିସରେ ଯେ ଫାଣ୍ଡି ବାବୁ ଥିଲେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେହେତୁ ମେଡ଼ିକାଲରେ ବହୁତ ପ୍ରକାର ଚୋରି ହେଉଛି ଏବଂ ଲୋକମାନେ ସେମାନଙ୍କର ମୋବାଇଲ ରଖିକି ଶୋଇପଡ଼ୁଛନ୍ତି, ତ ସେମାନଙ୍କୁ ସଚେତନ କରିବା ପାଇଁ ଆମେ ଏଭଳି କାର୍ଯ୍ୟକ୍ରମ ନେଇଥିଲୁ ଏବଂ ଯେଉଁମାନଙ୍କୁ ଆମେ ମୋବାଇଲ ଆଣିଥିଲୁ ସେମାନଙ୍କୁ ମୋବାଇଲ ଦେଇଦେଇଛୁ। କିନ୍ତୁ ଲୋକମାନଙ୍କର ବା ରୋଗୀଙ୍କ ସମ୍ପର୍କୀୟଙ୍କର କହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ମୋବାଇଲ ସେମାନେ ପାଇନାହାନ୍ତି, ଫଳରେ ସେମାନଙ୍କୁ ଯେତେବେଳେ ଡକ୍ଟର ରେଫର କରୁଛନ୍ତି କଟକ କିମ୍ବା କୁଆଡ଼େ ନେବା ପାଇଁ କହୁଛନ୍ତି, ତ ସେମାନେ ଯୋଗାଯୋଗ କରିପାରୁନାହାନ୍ତି କି କାହାରି ସହିତ ସମ୍ପର୍କ ମଧ୍ୟ କରିପାରୁନାହାନ୍ତି, ଯାହାକୁ ନେଇକି ସମସ୍ୟା ଦେଖାଯାଇଛି। ଫୋନ ପୋଲିସ ନେଇଥିଲା ଏବଂ କେତୋଟି ଫେରସ୍ତ କରାଯାଇଛି? ଦେଖନ୍ତୁ ବିସ୍ମି, ଲୋକମାନଙ୍କର କହିବା କଥା ପାଖାପାଖି 10-15 ମୋବାଇଲ ପୋଲିସ ଆମର ଚୋରି ହେଇଛି, କିନ୍ତୁ ପୋଲିସର କହିବା କଥା ଆମେ 4 ମୋବାଇଲ ଆଣିଥିଲୁ ଏବଂ ସେଥିମଧ୍ୟରୁ ଆମେ ସମସ୍ତଙ୍କ 4 ଦେଇଦେଇଛୁ। କିନ୍ତୁ ଯେଉଁ ମହିଳା ଜଣଙ୍କର ଆମେ ପ୍ରତିକ୍ରିୟା ଦେଖାଇଥିଲୁ ବା ନେଇଥିଲୁ ପ୍ରତିକ୍ରିୟା, ସେମାନେ କହୁଥିଲେ ଯେହେତୁ ଯେତେବେଳେ 3 ବେଳେ ସେମାନେ ଡକ୍ଟର ତାଙ୍କୁ କହିଲା ତାଙ୍କ ଛୁଆ ସିରିୟସ୍ ଅଛି ଏବଂ ସେ ଆଇସିୟୁରେ ଅଛନ୍ତି ତାଙ୍କୁ କଟକ ନେବା ପାଇଁ, ସେ ସମୟରେ ସେ ମୋବାଇଲ ଖୋଜିଥିଲେ ଏବଂ ବହୁ କନ୍ଦାକଟା ପରେ ସେ ଥାନା ଯେତେବେଳେ ଅଭିଯୋଗ କରିବା ପାଇଁ ଆସିଥିଲେ ସେତେବେଳେ ପୋଲିସ ତାଙ୍କୁ କହିଥିଲା ଯେ କି ନା ମୋବାଇଲ ନେଇଯାଇଛି, ତ ତା ପରବର୍ତ୍ତୀ ସମୟରେ
ତାଙ୍କ ମୋବାଇଲଟି ପୋଲିସ ଯେତେବେଳେ ଦେଇନଥିଲା ସେକୁ ନେଇକି ସବୁଠୁ ସନ୍ଦେହ ସୃଷ୍ଟି ହେଇଥିଲା, କେମିତି ପୋଲିସ ଏତେ ଗୁଡ଼ିଏ ମୋବାଇଲ ଯେତେବେଳେ ସିଜ୍ କରିଥିଲା ବୋଲି କହୁଥିଲା ବା ସଚେତନ କରିବା ପାଇଁ ଆଣିଥିଲା କଥା କହୁଥିଲା ବେଳେ ତାଙ୍କ ମୋବାଇଲଟି କୁଆଡ଼େ ଗଲା, ଏହାକୁ ନେଇ ସବୁଠୁ ଆଚ୍ଛା ଯେଉଁ ଅଭିଯୋଗ ଆପଣ କରୁଛନ୍ତି ପୋଲିସ ଆଣିଲା ଚୋରି କଲା ଯେତେବେଳେ ଧରା ପଡ଼ିଗଲା ତ ସେତେବେଳେ କହୁଛି ମୁଁ ସଚେତନ କରାଉଥିଲି, ଯଦି ସଚେତନ କରାଇବାର ଥିଲା ତ ଲୋକମାନଙ୍କୁ ଜଣାଇବାର ଥିଲା ତାଙ୍କ ମୋବାଇଲ ଆଣିକି ସୁଇଚ୍ ଅଫ୍ କରିବାକୁ କେବେ ଦେଖୁଥିଲି। ସେଇଟା ତ ବହୁତ ଆଶ୍ଚର୍ଯ୍ୟଜନକ କଥା, ଯଦି ଆପଣମାନେ ସଚେତନ କରିବାକୁ ଚାହୁଁଛନ୍ତି ତ ମୋବାଇଲଟା ନ କହିକି ଆଣିକି ସୁଇଚ୍ ଅଫ୍ କରିଦେବାର ମାନେ କ'ଣ? ତା'ମାନେ ଆମେ କ'ଣ ଭାବିବୁ? ତା'ମାନେ ପୁରା ଚୋରି ଉଦ୍ଦେଶ୍ୟରେ, ଏଇଟା ଇଣ୍ଡାଇରେକ୍ଟ ଆମେ ଡାଇରେକ୍ଟ ହଉ ବା ଇଣ୍ଡାଇରେକ୍ଟ ହଉ ଏଇଟା ଗୋଟେ ଜଣେ ଯିଏ ବି ହେଲେ ସାଧାରଣ ଲୋକ ଭାବିବ ଏଇଟା ଚୋରି ଉଦ୍ଦେଶ୍ୟରେ ହେଇଛି, କିନ୍ତୁ ପରେ ସିନା ଆମେ ଜାଣିଲୁ ସେମାନେ ଆମେ ପଚାରିଲାରୁ ସେ ଆମକୁ କହିଲେ କିନ୍ତୁ ଆମକୁ ନ ଜାଣିକି କରିଛନ୍ତି ତା'ମାନେ ଚୋରି, ଯଦି ପୋଲିସ ଚୋରି କରି ଆମେ ଚୋର ଆଉ ତାହେଲେ ଚୋରକୁ ଧରିବ କିଏ? ତ ବର୍ତ୍ତମାନ କ'ଣ ସବୁ ସମସ୍ୟା ହେଉଛି ଯେଉଁ ମୋବାଇଲ ଯାଇଛି ୟା ପରେ ସମସ୍ୟା କ'ଣ ହେଉଛି ଆପଣଙ୍କର? ସମସ୍ୟା ବହୁତ ହେଉଛି, ଏବେ ଲୋକ ବହୁତ ଅସୁବିଧା ହେଇସାରିଲାଣି ଏବେ ବି, ଆଉ ଯେଉଁମାନେ କଟକ ଯିବାର ଥିଲା ସେମାନେ କଟକ ଯାଇପାରିନାହାନ୍ତି, ଏବେ ବି ପେସେଣ୍ଟ ଅଛନ୍ତି, ଘର ଲୋକଙ୍କୁ ଯୋଗାଯୋଗ କରିପାରୁନାହାନ୍ତି, ମୋବାଇଲ ନାହିଁ, ସେଇ ମୋବାଇଲରେ ସବୁ ନମ୍ବର ଥିଲା, ବର୍ତ୍ତମାନ ପୁଣି ଇଆଡ଼ୁ ସିଆଡ଼ୁ କରିକି ଯୋଗାଯୋଗ କରିକି ତାଙ୍କ ଘର ଲୋକ ଆସିଲା ପରେ ସେମାନେ ଯାଇପାରିବେ କି ନାହିଁ ବହୁତ ସନ୍ଦେହରେ ଅଛନ୍ତି, ଆଉ ଜଣେ ବାବୁଙ୍କର ତାଙ୍କର ଚାକିରିର ସବୁ ଡକୁମେଣ୍ଟ ଅଛି ସେ ବି ବହୁତ ହଇରାଣ ହେଲେଣି, ବର୍ତ୍ତମାନ ବହୁତ ଦୂରରୁ ଆସିଛନ୍ତି, ସେ ଉଦୂଳରୁ ଆସିଛନ୍ତି, ତ ଆମେମାନେ ବି ସେମିତି ବାଲେଶ୍ୱରରୁ ଅଛୁ, ତ ମୁଁ ବି ଟିକିଏ ସଜାଗ ହେଇକି ମୁଁ ଚାହିଁକି ଥିଲି ବୋଲି ମୋ ମୋବାଇଲଟା ମୋ ପାଖରେ ଅଛି, ନହେଲେ ମୋ ମୋବାଇଲ ବି ପଳେଇଥାନ୍ତା। କ'ଣ ଦାବି କ'ଣ ରହୁଛି ଆପଣଙ୍କର? କ'ଣ ମୋର ବର୍ତ୍ତମାନ ଗୋଟିଏ ଦାବି, ହସ୍ପିଟାଲରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିକ୍ୟୁରିଟି ବ୍ୟବସ୍ଥା ଟିକିଏ ସୁଦୃଢ଼ କରାଯାଉ, ଆଉ ଇଏ ପୋଲିସ ଓ ଥାନାମାନେ ଯେଉଁ ଅଛନ୍ତି ସବୁ ବାବୁମାନେ ରାତିରେ ଡ୍ୟୁଟି କରୁଛନ୍ତି ତାଙ୍କ ପ୍ରତି ଟିକିଏ କିଛି ପଦକ୍ଷେପ ନିଆଯାଉ, ଆଉ ସେମାନଙ୍କୁ ବି ତାଙ୍କ ଡ୍ୟୁଟି ଆୱାରରେ ଡ୍ୟୁଟି କରିବା ପାଇଁ ଟିକିଏ ନିର୍ଦ୍ଦେଶ ଦିଆଯାଉ, ନା କି ମଶାରୀ ଖାଞ୍ଚିକି ଶୋଇବା ପାଇଁ, ଆଉ ଦିନବେଳେ ସିକ୍ୟୁରିଟିର ବ୍ୟବସ୍ଥା ବଢ଼ିଆ ରହୁଛି, ପୁରା ବାଡ଼ି ଧରିକି ଗୋଡ଼ଉଛନ୍ତି ସାଇଡ଼ରେ ରଖ, କିନ୍ତୁ ରାତିରେ ଗୋଟେ ବି ସିକ୍ୟୁରିଟି ଦେଖାଯାଉନାହାନ୍ତି, ଆମେ ଅସୁବିଧା ପଡ଼ିଲେ କାହାକୁ କହିବୁ? ଜଗିବ କିଏ? ପାଞ୍ଚ ମହଲାର ଗୋଟେ ବିଲ୍ଡିଂ, ତା ଭିତରେ ଏତେ ପେସେଣ୍ଟ ରହୁଛନ୍ତି କିନ୍ତୁ ଗୋଟିଏ ବି ସିକ୍ୟୁରିଟି ନାହିଁ, ପାଞ୍ଚ ମହଲାରେ ଆଟଲିଷ୍ଟ ପାଞ୍ଚଟା ସିକ୍ୟୁରିଟି ରହିବା ଦରକାର, ଏଇଆ ମୋର ବର୍ତ୍ତମାନ ଗୋଟେ ଦାବି ଅଛି। ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ସିକ୍ୟୁରିଟି ବ୍ୟବସ୍ଥା ଆଉ ପୋଲିସମାନଙ୍କ ବ୍ୟବସ୍ଥା ଟିକିଏ ସୁଦୃଢ଼ କରାଯାଉ। ଆମେ ବିସ୍ମି ଦେଖୁଥିଲେ ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲେ ଲୋକମାନଙ୍କର କହିବା କଥା, ବାଲେଶ୍ୱର ଫକୀରମୋହନ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ହସ୍ପିଟାଲରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିଛି ତାକୁ ଦୃଢ଼ କରାଯାଉ ଏବଂ ପୋଲିସମାନଙ୍କର ପ୍ରହରା ଟିକେ ମଧ୍ୟ କଡ଼ା କରାଯାଉ, ତା ସହିତ ଯେଉଁ ମୋବାଇଲ ଗୁଡ଼ିକ ନିଆଯାଇଛି ଯାହାଫଳରେ କି ଲୋକମାନେ ଯେତେବେଳେ ଡାକ୍ତର ତାଙ୍କୁ ଅନ୍ୟ ଜାଗାକୁ ଯିବା ପାଇଁ ରେଫର କରୁଛନ୍ତି ତ ସେମାନେ ବର୍ତ୍ତମାନ କାହାକୁ ଯୋଗାଯୋଗ କରିପାରୁନାହାନ୍ତି, ଫଳରେ ନାନା ଅସୁବିଧା ହେଉଛି। ଏ ନେଇକି ଯେଉଁ ପେସେଣ୍ଟମାନଙ୍କୁ କଟକ ନେଇଯିବା ପାଇଁ ହେଉଛି ତ ସେ ଯାଇପାରୁନାହାନ୍ତି, ଫଳରେ ପେସେଣ୍ଟମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ବା ଅଘଟଣ ଘଟେ ତ ସେଥିପାଇଁ କିଏ ଦାୟୀ ହେବ, ଏହାକୁ ନେଇ ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନ। ଆଉ ଯେଉଁ ପୋଲିସ ବାବୁ କହୁଛନ୍ତି ଯେ କି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ମୋବାଇଲ ଆଣିଥିଲୁ, ତ ବାକି ମୋବାଇଲ ତକ ଗଲା କୁଆଡ଼େ? ଯେଉଁମାନଙ୍କର ପ୍ରକୃତରେ ମୋବାଇଲ ହଜିଛି ବା ସେମାନେ ଆଣିଛି ତ ସେ ମୋବାଇଲ କାହିଁକି ସୁଇଚ୍ ଅଫ୍ ରହିଲା? ତ ଏହା ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଯଦି ପୋଲିସ ସଚେତନ କରାଇବାର ଥିଲା ତ କାହିଁକି ଲୋକମାନଙ୍କ ସମ୍ପର୍କୀୟମାନଙ୍କୁ ଜଣାଇଲା ନାହିଁ ବା ସେମାନଙ୍କୁ କହିକି ତାଙ୍କୁ ଆଉ ଥରେ କୁହା କରାଇଲାନି କି ଆପଣମାନେ ଆପଣଙ୍କ ମୋବାଇଲ ରଖନ୍ତୁ? ଏ ନେଇକି ମଧ୍ୟ କୌଣସି ପ୍ରକାର ସେମାନେ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ପୋଲିସ ବାବୁଙ୍କ କହିବା କଥା ଆମେ ଲୋକମାନଙ୍କୁ ସଚେତନ କରୁଥିଲୁ, ଆମେ ମଧ୍ୟ ଚାହିଁଥିଲୁ ଯଦି ସଚେତନ କରାଇବା ପାଇଁ ହେଇଥିଲା କୌଣସି କାର୍ଯ୍ୟକ୍ରମ ଆପଣଙ୍କର ଥିଲା କି ନା ନଥିଲା, ନା ଆମେ ଲୋକମାନେ ସେଭଳିଆ କହୁଛି କିଛି କାର୍ଯ୍ୟକ୍ରମ ନଥିଲା, ବାରମ୍ବାର ଯେହେତୁ ଚୋରି ହେଉଛି ମେଡ଼ିକାଲ ପରିସରରୁ ଆମେ ସେମାନଙ୍କ ମୋବାଇଲ ନେଇ ଆସିଥିଲୁ। ନିହାତିରେ ପ୍ରକାଶ, ସବୁଠାରୁ ବଡ଼ କଥା ହେଉଛି ଠିକ୍ ଅଛି ମେଡ଼ିକାଲ ଭିତରେ ସଚେତନତା ନିହାତି ଭାବରେ ଆବଶ୍ୟକ, ତାହା ମଧ୍ୟ ଆମେ ଅମାନ୍ୟ କରିପାରିବାନି, କିନ୍ତୁ ଏହା କି ପ୍ରକାର ସଚେତନ ଯେ ଯେଉଁ ରୋଗୀମାନଙ୍କ ପେସେଣ୍ଟମାନଙ୍କର ଯେଉଁମାନେ ତାଙ୍କ ସମ୍ପର୍କୀୟ ଆସୁଛନ୍ତି ତାଙ୍କ ଫୋନ୍ ନେଇଯିବାଟା କେଉଁଠି ନା କେଉଁଠି ଏହା ମଧ୍ୟ ଏକ ପ୍ରକାର ଅପରାଧ ବୋଲି ଆମେ କହିପାରିବା, କାହିଁକି ନା ଯେଉଁଭଳି ଭାବରେ ସେମାନଙ୍କୁ ନ କହି ସେମାନଙ୍କ ଫୋନ୍ ନେଇଛନ୍ତି ଏବଂ ସୁଇଚ୍ ଅଫ୍ କରିଦେଇଛନ୍ତି, ତାପରେ ଯେତେବେଳେ ପରବର୍ତ୍ତୀ ସମୟରେ କିଛି ଅଭିଯୋଗ ଆସୁଛି କି ସେମାନଙ୍କ ଫୋନ୍ ମଧ୍ୟ ଫେରସ୍ତ କରାଯାଇ ନାହିଁ, ଆଉ କିଛି କହୁଛନ୍ତି କି ଫେରସ୍ତ କରାଯାଇଛି, ଦେଖାଯାଉ ଆଗାମୀ ଦିନରେ ଏ ନେଇ କ'ଣ ଅଧିକ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଏବଂ ସମସ୍ତ ସୂଚନା ପାଇଁ। ତେବେ ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଅର୍ଥାତ୍ ମୋବାଇଲ ଚୋରିକୁ ନେଇ ଏକ ପ୍ରକାର ଥାନା ପରିସର ଲୋକଙ୍କ ଭିଡ଼ ରହିଥିଲା, ଯାହା ଘଟଣା ଥିଲା ଆପଣ ମଧ୍ୟ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ବର୍ତ୍ତମାନ ବି ମଧ୍ୟ ଅଭିଯୋଗ ଆସୁଛି କି ଯେଉଁମାନଙ୍କର ଫୋନ୍ ଚୋରି ହୋଇଥିଲା ଅର୍ଥାତ୍ ପୋଲିସ ସେମାନଙ୍କ ଫୋନ୍ ନେଇଥିଲା, କିଛି ଲୋକଙ୍କର ଫେରସ୍ତ କରାଯାଇଛି ଆଉ କିଛି ଲୋକଙ୍କର ଫେରସ୍ତ କରାଯାଇ ନାହିଁ ବୋଲି ଯାହା ସେଠାକାର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିକାର ନେଉଛନ୍ତି, ତ ଦେଖାଯାଉ ଆଗାମୀ ଦିନରେ ସେମାନଙ୍କ ଏନେଇ ଅଧିକ ଅପଡେଟ୍ କ'ଣ ଆସୁଛି ଏବଂ ପୋଲିସ ସେମାନଙ୍କ ଫୋନ୍ ଫେରସ୍ତ ଦେଉଛି ନା ନାହିଁ। ସମସ୍ତ ସରିଛି, ବିଗ୍ ବ୍ରେକିଂ ରଖୁଛି, ନମସ୍କାର।